मो सुब्रत आपण मानंकु क्रिएटिव अनंत क्लासेस को स्वागत जनाउछि। आमे पूर्व भिडियो रे पद कहाकु कोंती एवं पदर प्रकार भेद विषय रे आलोचना करितले। आमे विशेष्य एवं विशेषण पद एवं सेमानंकर प्रकार भेद विषय रे मध्य विशेष भाव रे आलोचना करितले। एवं आजि आमे सर्वनाम अव्यय एवं क्रियापद विषय आलोचना करिबा। तबे चालंतु डेरी न करी क्लासटिकु आरंभ करिबा। प्रथमे अछि सर्वनाम पद। प्रथमे आमे जानिबा सर्वनाम काहाकु कुआजे। जेऊं पद विशेष्य पद बा नाम बदलरे व्यवहृत हुए ताहाकु सर्वनाम पद कहंती। टिके उदाहरण दे आउथरे बुझिबा। ता जेऊं पद विशेष्य पद बा नाम बदल व्यवहार हुए। प्रथमे गोटे उदाहरण अछि हरि स्कूल को जाउछि। किए जाउछि? हरि। से स्कूल चारिटा बेले फेरिब। किए फेरिब? से फेरिब। एटि स्पिले से माने काहाकु बुझाउछि? ना से हेउछि गोटे नाम बा सब्जेक्ट बा कर्ता बदल रे से बसि जथि ता से हेउछि हरि को बुझाउछि। तेणु आमे इंग्राजी रे पढिछंती द वर्ड दैट रिप्लेसेस नाउन or the word that is used in the place of noun is called pronoun by sarvanam tenu jeu shabd ti noun badalare basi thae ba bisheshya badalare basi thae taha ku ame sarvanam boli kahithau sei shabd ti sarvanam ebong jehetu da bakya re achi tane ta ku ame kon kahiba na sarvanam pad boli kahiba bujhela okay next achi एठारे हरि नामवाचक विशेष्य। आमे जानिछंती जेहु जेउ विशेष्य गुडी को कोनोसी व्यक्ति वस्तु स्थानर नाम को बुझाइबो से ताकु नामवाचक विशेष्य कहिबो। तेणु हरि गोटे व्यक्तिर ना बा गोटे बालकर ना गोटे पिलार ना। तेणु ता बदलरे कोन लागिला? ना ता बदलरे लागिला से। तेणु हरि बदलले से लागिथिबारु ताहाला सर्वनाम पद। अच्छा एबे सर्वनाम पदर प्रकार भेद विषयरे टिके आलोचना करिदबा। सर्वनाम पद र प्रकार भेद सर्वनाम पद को विशेष भाव रे विशेष करी दुई भाग रे व्यक्त केते भाग रे दुई भाग रे प्रथम टी जानिबा कोन ना प्रथम टी होची पुरुषवाचक सर्वनाम। पुरुषवाचक सर्वनाम पुरुष केते प्रकार रे ना आमे जानिचंती प्रथम पुरुष द्वितीय पुरुष एवं तृतीय पुरुष। ओके तेणु प्रथम पुरुष रे की जाय मु आंभे आंभे माने किंबा मु आंभे मते। तेणु सिंगुलार बा एक वचन किए मु एक वचन ले किए जाउची एक वचन मु जाउची एक वचन आमे हे गेला कोन हेउची ना बहु वचन बुझौची कि नहीं। तेणु मु आंबे मते आंबे माने इत्यादि पुरुषवाचक पुनी प्रथम पुरुषर सर्वनाम। ओके नेक्स्ट जीवा द्वितीय पुरुष। द्वितीय पुरुष सर्वनाम कौन अच्छी ना द्वितीय पुरुष सर्वनाम अच्छी तू तुम्भे आपण तुम्भे माने तुम तो इत्यादि। अर्थात इंग्राजी रे केवल यू अर्थात तुम्हें तुम्हें माने एवं तुम्हें तुम्हें माने रिलेटेड जहाँ अच्छी तू ही परे तुम्हें ही परे तोते ही परे तेणु ये सब कौन द्वितीय पुरुष सर्वनाम। एबे तृतीय पुरुष सर्वनाम विषय जानिबा। तृतीय पुरुष सर्वनाम रे कोन थाय से माने किंबा आमे देखिछंती जतले आमे टेंस सिकंती से थाय आ से माने थांती सिंगुलर प्लुरल हिसाब रे तापर एहा थाय एही गुडी को थाय ताहा थाय सेही गुडी को थाय तणु ये गुडी को मध्य तृतीय पुरुष भितरे जाए। ओके तणु ता विषय रे मध्य टिके वर्तमान पढ़ी दवा। ପ୍ରଥମେ ଜାଣିଲେ କ'ଣ ନା ପୁରୁଷବାଚକ। ଓକେ ଏବେ ଜାଣିବା ଦ୍ୱିତୀୟରେ କ'ଣ ନା ନିର୍ଦ୍ଦେଶବାଚକ। ଓକେ ନିର୍ଦ୍ଦେଶବାଚକ ନିର୍ଦ୍ଦେଶବାଚକରେ ଯାଏ ଏହା ସେଟା ଇଂରାଜୀରେ ହେଉଥିଲା ଏହା ଏଥିରେ କ'ଣ ହେଇଯିବ ନା ନିର୍ଦ୍ଦେଶବାଚକରେ ଯିବ ଏହା ଏବଂ ଏହି ଆଉ ତାହା। ଅନିଶ୍ଚିତରେ ଯିବ କେହି କିଛି। ସମ୍ବନ୍ଧବାଚକରେ ଯିବ ସେ ଯେ ଯେତେ ତେତେ ସେତେ। ତୁମେ କହିବ ଏଠି ତ ସେ ଅଛି ଇଏ ତ ତୃତୀୟ ପୁରୁଷ ଇଏ ତୃତୀୟ ପୁରୁଷ କିନ୍ତୁ ସମ୍ବନ୍ଧବାଚକ ଅର୍ଥରେ ମଧ୍ୟ ବ୍ୟବହାର ହେଇପାରେ।
ପ୍ରଶ୍ନବାଚକ ରେ ଯିବା। ପ୍ରଶ୍ନବାଚକ ସର୍ବନାମ କଣ ଆସେ? କଣ, କିଏ, କେଉଁଠି। ଆତ୍ମବାଚକ, ଆତ୍ମ ମାନେ କଣ? ନିଜେ, ସେଲ୍ଫ କୁ ବୁଝାଉଛି। ତେଣୁ ମୁଁ ବଦଳରେ ଲାଗିଯିବ ନିଜେ, ଆପେ। ଏସବୁ କଣ? ଆପେ କାମଟିକୁ କରିଦେବ, ମୁଁ ଆପେ କାମଟିକୁ କରିଦେବ, ମୁଁ ନିଜେ କାମଟିକୁ କରିଦେବ। ତେଣୁ ଆତ୍ମବାଚକ ଏଇଟା ବୁଝେଇଲା। ଓକେ, ନେକ୍ସଟ ଯିବା। ତେବେ ବର୍ତ୍ତମାନ ଆମ ସର୍ବନାମ ଆମେ ଆଲୋଚନା କରିଦେଲେ, ଆଉ ଟିକେ ଥରେ ରିଭାଇଜ କରିଦେବା। ସର୍ବନାମ କ'ଣ ନା, ଯେଉଁ ପଦ ବିଶେଷ୍ୟ ପଦ ବଦଳ ବ୍ୟବହାର ହୁଏ, ଯେଉଁ ପଦ ବିଶେଷ୍ୟ ପଦ ବା ନାମ ବଦଳ ବ୍ୟବହାର ହୁଏ, ଯେମିତି ହରି ଆଉ ସେ। ହରି ବଦଳରେ କ'ଣ ବସିଲା? ସେ ବସିଲା। ତାପରେ ଯିବା ସର୍ବନାମ ଦୁଇ ପ୍ରକାରର। ପ୍ରଥମଟି କ'ଣ ନା, ପୁରୁଷବାଚକ ସର୍ବନାମ। ତା ଦେହରେ ରହିଲା ପ୍ରଥମ ପୁରୁଷ, ମୁଁ, ଆମେ, ଆମ୍ଭେମାନେ। ତାପରେ ରହିଲା ଦ୍ୱିତୀୟ ପୁରୁଷ, ତୁମେ, ତୁମେମାନେ, ତୋତେ, ତୁମ, ତୋ। ତାପରେ ରହିଲା ତୃତୀୟ ପୁରୁଷ, ସେ ଏବଂ ସେମାନେ। ଏହା ବ୍ୟତୀତ ମଧ୍ୟ ଅନ୍ୟ କିଛି ରହିଲା, ସେଗୁଡ଼ିକ ହେଉଛି ନିର୍ଦ୍ଦେଶବାଚକ, ଏହା, ତାହା, ଏହି, ଅନିଶ୍ଚୟବାଚକ, କେହି, କିଛି, ସମ୍ବନ୍ଧବାଚକ, ସେ, ଯେ, ଯେତେ, ତେତେ, ପ୍ରଶ୍ନବାଚକ ଏବଂ ଆତ୍ମବାଚକ। କନଫର୍ମ। ଏବେ ଆମେ ନେକ୍ସଟ ଯିବା। ନେକ୍ସଟ ଯିବା ଅବ୍ୟୟ ପଦ କାହାକୁ କହନ୍ତି, ଉଦାହରଣ ସହ ବୁଝାଅ। ତେଣୁ ଆମେ ଲାଷ୍ଟ ପଦ ଆମେ ଜାଣିବା। ଆମେ ପଢ଼ିଲେ ବିଶେଷ ପଢ଼ିଲେ, ବିଶେଷଣ ପଢ଼ିଲେ, ସର୍ବନାମ ପଢ଼ିଲେ, ଆଉ ଦୁଇଟି ରହିଲା ଅବ୍ୟୟ ଏବଂ କ୍ରିୟାପଦ। ତେଣୁ ଅବ୍ୟୟ ପଦ କ'ଣ ନା, ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ କୁହାଯାଏ। ତେବେ ଲିଙ୍ଗ ଅର୍ଥାତ୍ ସ୍ତ୍ରୀଲିଙ୍ଗ ଥାଉ, ପୁଲିଙ୍ଗ ଥାଉ, କ୍ଲିବଲିଙ୍ଗ ଥାଉ, ଏକ ବଚନ ଥାଉ, ବହୁବଚନ ଥାଉ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଅତୀତ କାଳ, ଭବିଷ୍ୟତ କାଳ, କିଛି ବି କାଳ ଥାଉ, ବିଭକ୍ତି କିଛି ବି ଥାଉ, କିନ୍ତୁ ଗୋଟିଏ ଶବ୍ଦ ଏମିତି ଅଛି ପଦ ଭିତରେ କି ସେ କେବେ ବି ପରିବର୍ତ୍ତନ ହେବ ନାହିଁ, ତାହା ହିଁ ହେଉଛି ଅବ୍ୟୟ। ତେଣୁ ଅବ୍ୟୟର ଡେଫିନେସନଟା କ'ଣ ନା, ଯେଉଁ ଶବ୍ଦ ବା ଯେଉଁ ପଦ ଲିଙ୍ଗ, ବଚନ, କାଳ, ପୁରୁଷ, ବିଭକ୍ତି ଭିତ୍ତିରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନଥାଏ ତାହାକୁ ଆମେ ଅବ୍ୟୟ ପଦ କୁହନ୍ତି। ବୁଝିହେଲା ପିଲେ? ନେକ୍ସଟ ଯିବା ଅବ୍ୟୟର ପ୍ରକାରଭେଦ। ଅବ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓକେ, ପ୍ରଥମେ ଅଛି କ'ଣ ନା, ସଂଯୋଜକ ଅବ୍ୟୟ, ଦ୍ୱିତୀୟରେ ଅଛି ବିଯୋଜକ, ତୃତୀୟରେ ଅଛି ପଦୋନ୍ନୟ। ଆଗେ ଏଇ ତିନୋଟିକି ଜାଣିବା। ସଂଯୋଜକର ଅବ୍ୟୟର କାମ କ'ଣ ନା, ଇଏ ସଂଯୋଗ କରିବ, ଯୋଗ କରିବ, ଏଡ୍ କରିବ। ଆମର ଯେଉଁ ନଥାଏ କଞ୍ଜକ୍ସନ୍ ଗୁଡ଼ିକ ଓ ଏବଂ, ଆଚ୍ଛା, ତେଣୁ ଓ ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, କି ଇତ୍ୟାଦି, ଏଗୁଡ଼ିକ କ'ଣ ନା, ବାକ୍ୟକୁ ବାକ୍ୟ ସହ, ଶବ୍ଦକୁ ଶବ୍ଦ ସହ ଯୋଡ଼ିବାରେ ସାହାଯ୍ୟ କରେ। ନେକ୍ସଟ ଯିବା ବିଯୋଜକ। ଇଏ କ'ଣ କରିବ ନା, ୟାର ବି କାମ ଯୋଡ଼ିବ କିନ୍ତୁ ଟିକେ ଅଲଗା ଅର୍ଥରେ। ସେ ଗଲା କିନ୍ତୁ ମୁଁ ଗଲିନି, କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, କିମ୍ବା, ନତୁବା, ଏଇ ଅର୍ଥରେ। ତାପରେ ଆସିଲା ପଦନ୍ୱୟୀ ଅବ୍ୟୟ ପଦ। ତାର ଉଦାହରଣ କ'ଣ, ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି। ପ୍ରଶ୍ନବାଚକ ଅବ୍ୟୟ ଆସିଲା କିଆଁ, କିମ୍ପାଇଁ, କି, କାହିଁକି, ପରାଉ, ଟି। ତାପରେ ଆସିଲା ସମୟ ସୂଚକ। ସମୟ ସୂଚକ ଏହି କ୍ଷଣ ଅର୍ଥାତ୍ ଏହି ସମୟକୁ ବୁଝେଲା, ସର୍ବଦା ମାନେ ସବୁବେଳକୁ ବୁଝେଲା, ସବୁବେଳେ ଗୋଟେ ସମୟ। ସମ୍ପ୍ରତି ମାନେ କ'ଣ, ବର୍ତ୍ତମାନକୁ ବୁଝେଇଲା, ସମ୍ପ୍ରତିର ଅର୍ଥ ହେଉଛି ବର୍ତ୍ତମାନ, ମନେ ରଖିବ। ଯେବେ ମାନେ ଯେତେବେଳେ ଗୋଟେ ସମୟକୁ ବୁଝେଲା, କେବେ, କେତେବେଳେ ଗୋଟେ ସମୟକୁ ବୁଝେଲା। ତେଣୁ ସମୟ ସୂଚକ ଏକ, ପ୍ରଶ୍ନ ସୂଚକ ଦୁଇ, ପଦନ୍ୱୟୀ ତିନି, ବିଯୋଜକ ଚାରି, ସଂଯୋଗ ପାଞ୍ଚ। ତେଣୁ ପାଞ୍ଚ ପ୍ରକାର ଅବ୍ୟୟ ପଦ ଆଜି ଆମେ ଜାଣିଲେ। ନେକ୍ସଟ ଯିବା ସମ୍ଭାବନା ସୂଚକ ଅବ୍ୟୟ। ଏଇଟା ହେଉଛି ଛଅ ନମ୍ବର ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ମାନେ କିଛି ଗୋଟେ ପସିବିଲିଟି ଥିବ, ଯଦି ତୁମେ ଆସିବ ତାହେଲେ ମୁଁ ଯିବି, ତାହେଲେ ତୁମ ଆସିବା ଉପରେ ମୋ ଯିବାର ନିର୍ଭର କରୁଛି, ତୁମେ ଯେତେବେଳେ ଆସିବ ମୁଁ ସେତେବେଳେ ଯିବି, ହେଲା। ତେଣୁ ଇଏ ଗୋଟେ ମଧ୍ୟ କ'ଣ ନା, ସମ୍ଭାବନା ସୂଚକ ଅବ୍ୟୟ। ନିଷେଧାର୍ଥକ, ନିଷେଧ ମାନେ ନା, ସବୁବେଳେ ନା, ନନ୍, ନି, ନାହିଁ, ନଚେତ, ଏସବୁ ନିଷେଧ ଅର୍ଥରେ ବ୍ୟବହାର ହୁଏ, ଜାଣିଛ ଏଇଟା। ବିପ୍ସାର୍ଥକ, ବିପ୍ସାର୍ଥକ ମାନେ ଯେଉଁଟା ବାରମ୍ବାର ହେଉଥିବ, ପୁନଃ ପୁନଃ, ବାରମ୍ବାର, ପୁନଃ ମାନେ ପୁଣି ଥରେ, ମୁହୁର୍ମୁହୁ, ଏସବୁ ହେଉଛି ବିପ୍ସାର୍ଥକ। ସାଦୃଶ୍ୟ ମାନେ ଅର୍ଥାତ୍ ଗୋଟେ ପ୍ରକାର ଇକ୍ୱାଲ ଥିବ, ଯେମିତି ଯେପରି, ଅର୍ଥାତ୍ ଜଣକୁ କମ୍ପେୟାର କଲାବେଳେ ଏଗୁଡ଼ା ଲାଗେ,
ପ୍ରାୟ ଏମିତି ଅର୍ଥାତ୍ ଏଇ ଭଳିଆ ଟାଇପ୍ର ଓକେ ଯଥା ତଥା ଇଏ ସବୁ ଆସେ ସାଦୃଶ୍ୟ ସୂଚକ ଅବ୍ୟୟ ତେଣୁ ଅବ୍ୟୟ ଆମେ ଜାଣିଗଲେ କେତେ ପ୍ରକାରରେ ନା ନଅଟା ଅବ୍ୟୟ ଆମେ ଜାଣିସାରିଲେଣି ଏବେ ଯିବା ଦଶ ନମ୍ବର ଦଶ ନମ୍ବରରେ ଅଛି ସମ୍ବୋଧନ ସୂଚକ ଅବ୍ୟୟ ସମ୍ବୋଧନ ସୂଚକ ଅବ୍ୟୟ କ'ଣ ନା ଲୋ ଆଲୋ ଓଡ଼ିଆରେ ଏଗୁଡ଼ା ବ୍ୟବହାର ହୁଏନି ରେ ଆରେ ଗୋ ଆଗେ ଆବେ ଆବେ ଶୁଣୁଛୁ ଲୋ ଶୁଣୁଛୁ ଆଲୋ ଶୁଣୁଛୁ ନା ନାଇଁ ଶୁଣୁଛୁ ନା ରେ ଏସବୁ ଏମିତି ବ୍ୟବହାର ହୁଏ ନା ନାହିଁ ତେଣୁ ଇଏ ଗୋଟେ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ ଏବେ ଯିବା ନିଶ୍ଚୟବୋଧକ ନିଶ୍ଚୟବୋଧକ ମାନେ ନିଶ୍ଚୟ ଆଉ ନିତ୍ୟାନ୍ତ ଅର୍ଥାତ୍ ଯେଉଁଟା 100% ପସିବିଲିଟି ଥାଏ ଭାବସୂଚକ ଭାବସୂଚକ ଅବ୍ୟୟ ନଥାଏ ଯେଉଁଟା ଇଣ୍ଟରଡକ୍ସନ୍ ଟାଇପ୍ରେ ଆମେ ବିଭିନ୍ନ ପ୍ରକାର ଭାବ ଅର୍ଥାତ୍ ଆମ ମନରେ ଯେଉଁ ଭାବଟା ଚାଲିଛି ସପୋଜ୍ ଆମର ବିଷାଦ ଅଛନ୍ତି ଆମେ ଘୃଣା ମନ ଅଛି କିମ୍ବା ଆନନ୍ଦ ଅଛନ୍ତି ଏସବୁ ପାଇଁ କ'ଣ କ'ଣ ଆହା ଓଫ୍ ଛି ଧେତ୍ ହୁ ବାହ ସାବାସ୍ ଏସବୁ ଗୋଟେ ଗୋଟେ କ'ଣ ରେ ନା ଏସବୁ ଇଂରାଜୀରେ ଇଣ୍ଟରଡକ୍ସନ୍ ଏଥିରେ କ'ଣ ନା ଭାବସୂଚକ ଅବ୍ୟୟ କାହିଁକି ଏଇଟା ଦିଆଯିବ ଓ ଏକ ବା ଆହା ବା ଧେତ୍ ଏହା ଭିତରେ ଗୋଟେ ଦେଇଦେଇ ଏହା କେଉଁ ପ୍ରକାର ଅବ୍ୟୟ ପ୍ରଶ୍ନ ପଚାରିଦେବ ତେଣୁ ଏହା କ'ଣ ହେବ ନା ଏହା ଏକ ଭାବସୂଚକ ଅବ୍ୟୟ ଯଦି ପଚରାଯାଏ ଭାବସୂଚକ ଅବ୍ୟୟ କାହାକୁ କୁହାଯାଏ ତୁମେ ଆନ୍ସାର୍ରେ କ'ଣ ଲେଖିବ ଚିନ୍ତା କର ନା ଭାବସୂଚକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ପଦ କର୍ତ୍ତାର ବା ବକ୍ତାର ଇମୋସନ୍ ବା ଭାବକୁ ପ୍ରକାଶ କରିବାରେ ସାହାଯ୍ୟ କରେ ତାହା ହିଁ ହେଉଛି ଭାବସୂଚକ କେମିତି ପ୍ରକାଶ କରିବ ଦେଖ ସେ ଜଣେ କହିଲା ଧେତ୍ ଏ ଯେଉଁ ଧେତ୍ କହିବାର ଶୈଳୀଟା କେମିତି ହୁଏ ଆମେ ଜାଣିଛନ୍ତି ଓଡ଼ିଆର ଧେତ୍ର ଆମେ କ'ଣ କହୁଛେ ଧେତ୍ ଅର୍ଥାତ୍ ଆମେ ଗୋଟେ ଜିନିଷକୁ ଟିକେ କ'ଣ ପସନ୍ଦ ନ କଲାବେଳେ ଧେତ୍ ଏମିତି କ'ଣ ହୁଏ ତାମାନେ ସେ ଜିନିଷଟା ନେଗେଟିଭ୍ ଆସୁଛି ଆଉ ଜଣେ ଥରେ ସାବାସ୍ କହିବ ସାବାସ୍ ମାନେ ପ୍ରଶଂସା କରୁଛନ୍ତି ସାବାସ୍ ତେଣୁ ତା ମନ ପ୍ରଫୁଲ୍ଲିତ ହୋଇକି ପ୍ରଶଂସା ହେଉଛି ତେଣୁ ବାହା କହିବା ବୁଝିପାରୁଛ ତେଣୁ ଓହ୍ ଓଟାକୁ ଦୁଃଖରେ ବି କହିପାରିବା କିମ୍ବା ଓଟାକୁ କହିପାରେ ଓଃ କି ଖରା ତାକୁ କଷ୍ଟ ହେଉଛି ବୋଲି ତେଣୁ ଜଣଙ୍କର ମନର ସେ ଟାଇମ୍ରେ ସେ କ'ଣ ଅନୁଭବ କରୁଛି ଆମେ ଏ ଭାବସୂଚକ ଅବ୍ୟୟରୁ ହିଁ ଜାଣିପାରିବା ଓକେ ଆଚ୍ଛା ଏବେ ଯିବା ତେର ନମ୍ବର ହେତୁବୋଧକ ଅବ୍ୟୟ ହେତୁବୋଧକ ଅବ୍ୟୟ କ'ଣ ଯେଣୁ ସୁତରାଂ ଅତଏବ କ'ଣ ଅଛି ଯେଣୁ ସୁତରାଂ ଅର୍ଥାତ୍ ଯେମିତି କହୁଛି ସେ କାହିଁକି ଆସିଲାନି ନା ତାର ଦେହ ଖରାପ ଥିଲା ଅତେ ବା ତେଣୁ ସୁତରାଂ ସେ ଆସିପାରିଲା ନାହିଁ ଇଏ କ'ଣ ଗୋଟେ କାରଣ ଦର୍ଶାଏ କ'ଣ ହେତୁ ବା କାରଣ ଦର୍ଶାଏ ଯେଉଁ ଅବ୍ୟୟ କୌଣସି କାରଣ ବା ହେତୁକୁ ସୂଚାଇ ଥାଏ ତାହାକୁ ଆମେ ହେତୁବୋଧକ ଅବ୍ୟୟ ବୋଲି କହିଥାଉ ବୁଝିହେଲା ଏବେ ଆସିଲା ଶବ୍ଦାନୁକାରୀ ଅବ୍ୟୟ ଯେମିତି ଠୋ ଠୋ ଠନ୍ ଠନ୍ ଝନ୍ ଝନ୍ ଫେଁ ଫେଁ ଖଡ଼ ଖଡ଼ କା କା ଘୋ ଘୋ ସେ ମେ ମେ ଯେତେ ପ୍ରକାର ଶବ୍ଦ ଅଛି ତୁମେ ପାଟିରେ ବି ନିଜେ କରିପାରିବ ସେ ସବୁ ଗୋଟେ ଗୋଟେ କ'ଣ ଶବ୍ଦାନୁକାରୀ ଅବ୍ୟୟ ଆଚ୍ଛା ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲକ୍ଷ୍ୟ କରିବେ ପିଲେ ନା ମନେ ରଖିବାକୁ ହେବ ଯେ ବିଶେଷ୍ୟ ପଦର ଲିଙ୍ଗବଚନ ବିଭକ୍ତି ଥାଏ ବିଶେଷଣ ପଦର କେବଳ ଲିଙ୍ଗ ଥାଏ ସର୍ବନାମ ପଦର ବଚନ ପୁରୁଷ ବିଭକ୍ତି ଥାଏ କ୍ରିୟାପଦର କାଳ ଏବଂ ପୁରୁଷ ଥାଏ ଏବଂ ବଚନ ବି ଥାଏ କିନ୍ତୁ ଅବ୍ୟୟ ପଦର ସେସବୁ କିଛି ନଥାଏ ଅବ୍ୟୟ ନବ୍ୟୟ ବ୍ୟୟ ଅର୍ଥ ଏଠାରେ ପରିବର୍ତ୍ତନ ଅର୍ଥାତ୍ ଅବ୍ୟୟ କେବେ ବି ପରିବର୍ତ୍ତନ ହୁଏ ନାହିଁ ଅବ୍ୟୟର ଡେଫିନେସନ୍ ଆମେ ବା ସଂଜ୍ଞା ଆମେ କ'ଣ ପଢ଼ିଲେ ନା ଯେଉଁ ପଦ ବା ଯେଉଁ ଶବ୍ଦ ବିଭକ୍ତି କାଳ ବଚନ ଲିଙ୍ଗ ପୁରୁଷରେ ପରିବର୍ତ୍ତନ ହୁଏ ନାହିଁ ବା ବଦଳେ ନାହିଁ ତାହା ହିଁ ହେଉଛି ଅବ୍ୟୟ ପଦ ବୁଝିହେଲା ଯଦି ଆମେ ବିଶେଷ୍ୟ କଥା କହିବା ବିଶେଷ୍ୟ ଲିଙ୍ଗ ଅଛି ମେଲ୍ ଫିମେଲ୍ କରିପାରିବା ଆମେ କ୍ଲିବ ଲିଙ୍ଗ ବି ଗୋଟେ ଗୋଟେ ଥାଏ ବଚନ ସିଙ୍ଗୁଲାର ପ୍ଲୁରାଲ୍ ହୁଏ ବିଭକ୍ତି ବିଶେଷଣର କ'ଣ ଥାଏ କେବଳ କାହାକୁ ଆମେ ସୁନ୍ଦର କୁହନ୍ତି କାହାକୁ ସୁନ୍ଦରୀ କୁହନ୍ତି ତେଣୁ ଇଏ କ'ଣ ଲିଙ୍ଗ କେବଳ ଥାଏ ସର୍ବନାମର କ'ଣ ଥାଏ ନା ବଚନ ବି ଥାଏ ପୁରୁଷ ବି ଥାଏ ବିଭକ୍ତି ବି ଥାଏ କ୍ରିୟାପଦର କେବଳ କ'ଣ ଥାଏ କ୍ରିୟା ମୁଁ ଗଲି ମୁଁ ଯିବି ମୁଁ ଯାଉଛି କ'ଣ ଥାଏ ଏଇଟା କାଳ ତାର ମଧ୍ୟ ପୁରୁଷ ବି ଥାଏ କିନ୍ତୁ ଅବ୍ୟୟ ପଦ ଏକମାତ୍ର ପଦ ଯେଉଁ ଆମେ ପଢ଼ିଲେ ବିଶେଷ ବିଶେଷଣ ସର୍ବନାମ ଅବ୍ୟୟ କ୍ରିୟା ଏଇ ଛଅଟା ଭିତରୁ କେବଳ ଅବ୍ୟୟ ହିଁ ଏମିତି ଶବ୍ଦ ବା ପଦ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ ତେଣୁ ମନେ ରଖିବ ଅବ୍ୟୟ ନବ୍ୟୟ ଏଠି ସେକେଣ୍ଡ ବ୍ୟୟର ଅର୍ଥ କ'ଣ
ନା ପରିବର୍ତ୍ତନ, ତେଣୁ ଅବ୍ୟୟ ନ ପରିବର୍ତ୍ତନ ବା ଯିଏ ପରିବର୍ତ୍ତନ ହୁଏ ନାହିଁ। କ୍ଲିୟର କନସେପ୍ଟ, କ୍ଲିୟର। ନେକ୍ସଟ ଯିବା, ଏବେ ଯିବା କ୍ରିୟାପଦ କାହାକୁ କୁହାଯାଏ ବା କ୍ରିୟାପଦ କ'ଣ। ବାକ୍ୟର ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ ବା କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ ଯେଉଁ ପଦରୁ, ତାହାକୁ ଆମେ କ୍ରିୟାପଦ କହିପାରିବା। ପ୍ରତ୍ୟେକ କ୍ରିୟାର ଗୋଟିଏ ମୂଳ ପିଣ୍ଡ ଥାଏ। କ୍ରିୟାର ମୂଳକୁ କ'ଣ କୁହନ୍ତି ରେ? ନା ଧାତୁ କୁହନ୍ତି। କ୍ରିୟାର ମୂଳକୁ କ'ଣ କୁହନ୍ତି? କ୍ରିୟାର ମୂଳକୁ କୁହନ୍ତି ଧାତୁ। ଏଇଟା ମନେ ରଖିବ, ନୋଟ୍ କରିଦେବ, ସ୍କ୍ରିନ୍ସଟ୍ ସବୁ ମାର ରେ, ସ୍କ୍ରିନ୍ସଟ୍ ସବୁ ମାର। ଧାତୁରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ମଧ୍ୟ ଯୋଗ ହୁଏ, କାଳ ସୂଚକ, ବଚନ ସୂଚକ, ପୁରୁଷ ସୂଚକ, ସମ୍ଭାବନା ସୂଚକ ଏବଂ ସୂଚନା ସୂଚକ ଯୋଗ କରାଯାଇ କ୍ରିୟାପଦ ଗଠନ କରାଯାଏ। ତେଣୁ ଗୋଟେ କ୍ରିୟାରେ ପ୍ରତ୍ୟୟ ଯୋଗ ହେଇ କ୍ରିୟାପଦ ଗଠନ କରାଯାଇଥାଏ। କ୍ରିୟାପଦ ବାକ୍ୟର ଏକ ମୁଖ୍ୟ ଅଂଶ, କେମିତି ଦେଖିବା ଉଦାହରଣ ଦେଇ, ହରି ଯାଉଛି, ତେଣୁ ଲକ୍ଷ୍ୟ କର ଏଇ ଯାଉଛି, ଏ କ୍ରିୟା କ'ଣ? ଯିବା କାର୍ଯ୍ୟଟା, କାର୍ଯ୍ୟଟା ଆକ୍ଚୁଆଲି ଯିବା। ତେଣୁ କ'ଣ ଲାଗୁଛି? ଯା ଲାଗୁଛି, ଉଚ୍ ଲାଗୁଛି ଏବଂ ଇ ପ୍ରତ୍ୟୟ ଲାଗୁଛି। ତେଣୁ ଏ ତିନୋଟି ଶବ୍ଦ ବା ତିନୋଟି ଶବ୍ଦ ମିଶିଲେ ହିଁ ଯାଉଛି ହେଉଛି, ଯା ଉଚ୍ଛି, ବୁଝିପାରୁଛ? ଆଚ୍ଛା, ସୀତା ନାଚ ଦେଖିବା, ଦେଖ ଧାତୁ ଲାଗିଲା ଦେଖ, ତାପରେ ଲାଗିଲା ଇ ବି ପ୍ରତ୍ୟୟ ଏବଂ ଅ, ତେଣୁ ଦେଖିବା କେ ଟିକେ ରୁହ। ଏବଂ ଏ କ୍ରିୟାକୁ ବିଶେଷ କରି ଦୁଇ ମୁଖ୍ୟ ଭାବରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସମାପିକା କ୍ରିୟା ଏବଂ ଅନ୍ୟଟି ହେଉଛି ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କୁହାଯାଇପାରେ? ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଏ। ଏବଂ ଆହୁରି କହି ରଖିବାକୁ ଚାହୁଁଛି ଏଠି, ନା ଯେଉଁ କ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଥାଏ ବା କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଥାଏ, ତେଣୁ ଶେଷ ହେଲେ ହିଁ ଅର୍ଥ ପ୍ରକାଶ ପାଇବ ନା ନାହିଁ ବାକ୍ୟର, ତାହା ହିଁ ସମାପିକା କ୍ରିୟା। ଦେଖିବା, ନା ମୁଁ ବାଟ ଦୌଡ଼ିଲି, ପିଲାଟି ଖେଳୁଛି, ମୁଁ ବାଟରେ ଯାଉଛି, ସେ 2 ଟଙ୍କା ଦେଲା, ତେଣୁ ଏଥିରେ କ'ଣ ହେଉଛି? ନା ଦେଖ ଏଠି ପିଲାଟି ଖେଳୁଛି, ତେଣୁ ଖେଳୁଛି, କିନ୍ତୁ ମୁଁ ଯଦି କହିବି ପିଲାଟି ଖେଳୁ ଖେଳୁ ପଡ଼ିଗଲା, ତେଣୁ ପିଲାଟି ଖେଳୁ ଖେଳୁ ପଡ଼ିଗଲା କ'ଣ ହେବ? ନା ପିଲାଟି ପଡ଼ିଗଲା, ବାକ୍ୟ କମ୍ପ୍ଲିଟ୍ ହେଉଛି, ପୁଣି ଖେଳୁ ଖେଳୁ। ଯଦି ଖାଲି କହିବି ପିଲାଟି ଖେଳୁ ଖେଳୁ, ବାକ୍ୟ ସମ୍ପୂର୍ଣ୍ଣ ହେଲା କି? ସମ୍ପୂର୍ଣ୍ଣ ହେଲାନି, ଅସମ୍ପୂର୍ଣ୍ଣ ହେଲା। ତେଣୁ ଅସମ୍ପୂର୍ଣ୍ଣ ହେବ ମାନେ ସେଇଟା ଜାଣିବ ଅସମାପିକା କ୍ରିୟା ଲାଗି, ଯେଉଁଟାକି ସମାପ୍ତ ହେଇ ନାହିଁ। ମୁଁ ବାଟରେ ଯାଉ ଯାଉ ସୀତାକୁ ଭେଟିଲି, ତାମାନେ ମୁଁ ଭେଟିଲି ସୀତାକୁ, ମୁଁ ସୀତାକୁ ଭେଟିଲି ଖାଲି ଯଦି କହିଥାନ୍ତି, କନଫର୍ମ, ଇଏ କ୍ଲିୟର, ଇଏ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। କିନ୍ତୁ ମୁଁ ଯଦି କହିବି ମୁଁ ବାଟରେ ଯାଉ ଯାଉ ଅଟକିଗଲି, ମାନେ ଅଟକିଗଲି ମାନେ ମୁଁ କଥାଟା କହିବା ବନ୍ଦ କରିଦେଲି, ଅଥର ମୁଁ ବାଟରେ ଯାଉ ଯାଉ ବାକ୍ୟ ଛାଡ଼ିଦେଲି, ଏଇଟା କ'ଣ କମ୍ପ୍ଲିଟ୍ କି? ତେଣୁ ଯାଉ ଯାଉ ବି ଗୋଟେ କ୍ରିୟା କି ନାହିଁ? ଯିବାକୁ ବୁଝାଉଛି, ଆକ୍ସନ୍କୁ ବୁଝାଉଛି, କାର୍ଯ୍ୟକୁ ବୁଝାଉଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, କାରଣ ଏଥିରେ ସମାପିକା କ୍ରିୟା ନାହିଁ। ଆଉ ଯାଉ ଯାଉଟା ଗୋଟେ ଅସମାପିକା କ୍ରିୟା, ବୁଝିହେଲା? ସମାପିକା ଅସମାପିକା କ୍ରିୟା, ଯେଉଁ କ୍ରିୟା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ ସେ ହିଁ ହେଉଛି ସମାପିକା କ୍ରିୟା। ନେକ୍ସଟ ଯିବା, ଅସମାପିକା କ୍ରିୟା, ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ। ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଏ ନାହିଁ, ମୁଁ ବାଟରେ ଯାଉ ଯାଉ, କ'ଣ ହେଲା? କିଛି ଜଣାପଡ଼ିଲାନି, ପିଲାଟି ଯାଉ ଯାଉ, ଖାଲି ଯାଉ ଯାଉ କହିବି କିଛି ବୁଝା ପଡ଼ିବ? ପିଲାଟି ଯାଉ ଯାଉ କହିଲେ ପଡ଼ିଗଲା କହିଲେ ବୁଝା ହେବ, ତେଣୁ ଏଇଠି ଲକ୍ଷ୍ୟ କର, ଏ ଯେଉଁ ପଡ଼ିଗଲାଟା ସମାପିକା କ୍ରିୟା, ଯାଉ ଯାଉଟା ଅସମାପିକା କ୍ରିୟା। ବାପା ବ୍ୟାଗ୍ ଧର ହାଟକୁ ଯାଉଛୁ, ସରି ଏଠି ଧରନି, ଏଇଟା ଧରି ହେବ, ତେଣୁ ବାପା ବ୍ୟାଗ୍ ଧରି କହିଥିଲେ କମ୍ପ୍ଲିଟ୍ କି? ନା, ତେଣୁ ଧରିଟା ହେଲା ଅସମାପିକା କ୍ରିୟା, ଯାଉଛନ୍ତି ହେଲା ସମାପିକା କ୍ରିୟା। ଏବେ ବୁଝିପାରିଲ? ଗୋଟେ ବାକ୍ୟରେ 2ଟି କ୍ରିୟା ଥିଲେ, ପ୍ରଥମେ ଘଟୁଥିବା କ୍ରିୟାଟି ଅସମାପିକା କ୍ରିୟା, ମନେ ରଖିବ। ଯଦି ବାକ୍ୟରେ 2ଟି କ୍ରିୟା ଥାଏ, ଯେଉଁଟା ଫାଷ୍ଟ ଘଟିଲା ଅସମାପିକା କ୍ରିୟା, କର୍ତ୍ତା ପରିବର୍ତ୍ତନ ହେଲେ ମଧ୍ୟ ଅସମାପିକା କ୍ରିୟାର ରୂପ ବଦଳେ ନାହିଁ, ତେଣୁ ଇଏ ରୂପ ବଦଳେନି ରେ ପିଲେ। ମୁଁ ଥିଲେ ଯାହା ହେବ, ସେ ଥିଲେ ତାହା ହେବ, ମୁଁ ଯାଉ ଯାଉ ହୁଏ, ସେ ଯାଉ ଯାଉ ହୁଏ, ରାମ ଯାଉ ଯାଉ, ସୀତା ଯାଉ ଯାଉ, ରାମର ବାପା ଯାଉ ଯାଉ, ତେଣୁ ସମସ୍ତ କ୍ଷେତ୍ରରେ ଇଏ ଅପରିବର୍ତ୍ତିତ ହେଇ ରହିବ। କେଉଁଟା? ଅସମାପିକା କ୍ରିୟା ରହିବ, ସମାପିକା କ୍ରିୟା କିନ୍ତୁ ବଦଳିବ। ମୁଁ ଯାଉଛି, ରାମ ବାବୁ ଯାଉଥିଲେ ହେବ, ସେ ଯାଉଛି, ସେ ଯାଉଥିଲା, ତେଣୁ ଇଏ କର୍ତ୍ତା ହିସାବରେ ହିଁ ଆମ କ୍ରିୟାପଦ ଚେଞ୍ଜ ହୁଏ, କିନ୍ତୁ ଅସମାପିକା କ୍ରିୟା କ'ଣ? ନା କେବେ ବି ସେ ବଦଳିବ ନାହିଁ। ଆଚ୍ଛା,
ସେ ଯୋଉଟା କଥା ମୁଁ କହିଲି ସେ ଆଉ ଥରେ ଟିକେ ବୁଝି ଦେଇଛି କି ସମାପିକା କ୍ରିୟା ଗଠନରେ ଧାତୁ ସହିତ ପୁରୁଷବାଚକ ବଚନବାଚକ କାଳସୂଚକ ପ୍ରତ୍ୟୟ ଯୋଗ ହୋଇଥାଏ। ସୁତରାଂ ପୁରୁଷ ବଚନ କାଳ ବଦଳିଲା, ସମାପିକା କ୍ରିୟା ରୂପ ବଦଳିଲା। ଏଇଟା ଅଭ୍ୟାସ କଥା। ପିଲାମାନେ ଖେଳୁଛି ହବ କି? ପିଲାମାନେ ଖେଳୁଛନ୍ତି ହବ, ଖାଲି ହେଲେ ମୁଁ ଖେଳୁଛି ହବ, ତେଣୁ ଖେଳୁଛି ଖେଳୁଛନ୍ତି ଦୁଇଟା ଏକ ସମାପିକା କ୍ରିୟା। କିନ୍ତୁ କର୍ତ୍ତା ଯେହେତୁ ବଚନରେ ପରିବର୍ତ୍ତନ ଆସିଲା, ସେ ହିସାବର ତାର ପରିବର୍ତ୍ତନ ହେଲା। କାହାର ପରିବର୍ତ୍ତନ ହେଲା? ନା ସମାପିକା କ୍ରିୟାର। ତେଣୁ ସମାପିକା କ୍ରିୟା ବଦଳି ଥାଏ, ବଚନ ହିସାବରେ ପୁରୁଷ ହିସାବରେ ବଦଳି ଥାଏ। ଓକେ, ଆଚ୍ଛା ନେକ୍ସଟ ଅଛି ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା କାହାକୁ କୁହନ୍ତି? ସକର୍ମକ କ୍ରିୟାର ଇଏ ମଧ୍ୟ ଗୋଟେ ପ୍ରକାର ବିଭାଗୀକରଣ, ବୁଝିପାରୁଛ? ସକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହାଯାଏ। ଦେଖ, ହରି ନଦୀରେ ପହଁରୁଛି, ଏଠି କ୍ରିୟା କିଏ? ପହଁରିବା କ୍ରିୟା। ଏଠି କ୍ରିୟା କିଏ? ପହଁରିବାଟା କ୍ରିୟା। ଓକେ, ତେଣୁ ଖାଲି ହେଇଥାନ୍ତା ହରି ପହଁରୁଛି, କର୍ତ୍ତା ଏବଂ କ୍ରିୟା ସବଜେକ୍ଟ ଭାର୍ବର ଗୋଟେ ସେଣ୍ଟେନ୍ସ ହେଇଥାନ୍ତା। କିନ୍ତୁ ହରି କେଉଁଠି ପହଁରୁଛି? ନା ନଈରେ ପହଁରୁଛି, ତେଣୁ କର୍ମ କିଏ? ନଈ। ରାମ ବଜାରକୁ ଯାଉଛି, କେଉଁଠିକି ଯାଉଛି? ନା ବଜାରକୁ ଯାଉଛି, ବଜାର ହବ କର୍ମ। ସୀତା ବହି ପଢ଼ୁଛି, ସୀତା କ'ଣ ପଢ଼ୁଛି? ନା ପୁସ୍ତକ ବା ବହି ପଢ଼ୁଛି, ସରିତା ବା ସୀତା। ଏ ସରିତା ଆଉ ପଢ଼ୁଛି, ସରିତା ହେଇଗଲା କର୍ତ୍ତା, ଇଏ ହେଇଗଲା କ୍ରିୟା। ସରି, ବହି କ'ଣ ହବ? କର୍ମ, ଅବଜେକ୍ଟ। ଓକେ, ନେକ୍ସଟ ଯିବା ଏହି ବାକ୍ୟରେ ପହଁରୁଛି କ୍ରିୟାର କର୍ମ ନଦୀ, ପଢ଼ୁଛି କ୍ରିୟାର କର୍ମ ବହି, ଯୋଉଟା ଆମେ ପଢ଼ିଲେ। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମ କୁହାଯାଏ। ଦେଖ, ପିଲାଟି ନାଚୁଛି, ମୁଁ ଯଦି କହିବି ଏ ପୂର୍ବ ବାକ୍ୟକୁ ଦେଖ, ହରି ପହଁରୁଛି, ଯେମିତି ଖାଲି କହିଥାନ୍ତି ହରି ପହଁରୁଛି ନଈଟା ଆଉ କାଟିଦେଇକି, ସୀତା ପଢ଼ୁଛି ବହି କାଟିଦେଇଥାନ୍ତି, ତେଣୁ ଏଇ ଯୋଉ ପଢ଼ୁଛିଟା ଯୋଉଟା ସକର୍ମକ ଅଛି ଏଇ କ୍ରିୟାଟା ହିଁ ଅକର୍ମକ ହେଇଯାଇଥାନ୍ତା, ବୁଝିପାରୁଛ କି ନାହିଁ? କ୍ରିୟା ଅକର୍ମକ ହେଇଯାଇଥାନ୍ତା ଯଦି ଏଇ ନଦୀରେ ଆଉ ବହି ନଥାନ୍ତା। ଏବେ ଯଦି ଏଇଟାକୁ ଲୁଚେଇ ଦେବି, ତୁମେ ଯଦି ଖାଲି ପଡ଼ିବ କି ସରିତା ପଢ଼ୁଛି ହରି ପହଁରୁଛି, ତେଣୁ ଏଇଟା ହେଇଗଲା ସେଇ ପହଁରିବା ଏବଂ ପଢ଼ିବା ଦୁଇଟି ଯାକ କ'ଣ ହେଇଗଲା? ନା ଦୁଇଟି ଯାକ ଅକର୍ମକ କ୍ରିୟା ହେଇଗଲା, କର୍ମ ଆଉ ରହିଲା ନାହିଁ। ତେଣୁ ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କୁହାଯାଏ। ଏବେ ଦ୍ୱିକର୍ମ, ଦୁଇଟି କର୍ମ ବେଳେବେଳେ ଥାଏ, ଡାଇରେକ୍ଟ ଅବଜେକ୍ଟ ମୁଖ୍ୟ କର୍ମ, ଇନଡାଇରେକ୍ଟ ଅବଜେକ୍ଟ ବା ଗୌଣ କର୍ମ। ଆଚ୍ଛା, ଆମେ ବାକ୍ୟ ବହୁତ ଥର ଇଂରାଜୀରେ ଶୁଣିଛନ୍ତି କି ମାଇ ଫାଦର ଗେଭ୍ ମି ଏ ପେନ୍, ମାଇ ଫାଦର ଗେଭ୍ ମି ଏ ପେନ୍, ମୋ ବାପା ମୋତେ ଗୋଟେ କଲମ ଦେଲେ ଅଛି। ତେଣୁ ଆମେ ସେମ୍ ଏକ୍ଜାମ୍ପଲ ନେଇଯିବା, ସୀତା ରୀତାକୁ ଛାଡ଼, ଏଇଟା ସହଜ ହେଇଯିବ ଏଇଠି। ହଁ, ମୁଁ ସେମ୍ ବାପାଙ୍କୁ ନେଇକି ବୁଝାଇ ଆଗେ, ତାପରେ ଦେଖିବା। ବାପା ଦେଲେ, ବାପା ଦେବା କାମ କାହାର? ବାପାଙ୍କର। ତେଣୁ ବାପା ହେଇଗଲେ କର୍ତ୍ତା, ଦେଲେ ହେଉଛି ହେଇଗଲା କ'ଣ? କ୍ରିୟା। ଏବେ ଏ କ୍ରିୟାଟା ଗୋଟେ ସକର୍ମକ କି ଅକର୍ମକ କେମିତି ଜାଣିବା? ନା କଲମ ଦେଲେ କଲମ ଆସିଗଲା କର୍ମ, ପୁଣି ମୋତେ ଦେଲେ ମୁଁ ବି ଗୋଟେ କର୍ମ, ତେଣୁ ମୋତେ, ମୁଁର ହେଲା ମୋତେ, ସେ ରହିବା ତାଙ୍କୁ, ଆମର ହବ ଆମ୍ଭମାନଙ୍କୁ। ଯେମିତି ଆଇର ମି ହୁଏ, ଉଇର ଅସ୍ ହୁଏ, ହୁଏ ନା ନାହିଁ? ଆଇର ଅବଜେକ୍ଟ ଫର୍ମ କ'ଣ? ମି। ତେଣୁ ସୀତା ରୀତାକୁ ସର୍କସ୍କୁ ନେଲେ, କେଉଁଠିକି ନେଲେ? ସର୍କସ୍କୁ ନେଲେ। ଦେଖ, ନବା କାମ ଏଇଟା ହେଇଗଲା ଗୋଟେ ସରି କ୍ରିୟା, ସୀତାର କ୍ରିୟା, ତେଣୁ ସୀତା ହେଇଗଲା କର୍ତ୍ତା, ଠିକ ନା ନାହିଁ? ରୀତାକୁ ସର୍କସ୍କୁ, ଦିଦିରା କର୍ମ ନା? ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତେଣୁ ଦିଦିରା କର୍ମ ନା? ତେଣୁ କର୍ମ ରୀତାକୁ, ସର୍କସ୍କୁ ଛାତ୍ରକୁ, ପ୍ରଶ୍ନକୁ। ତେଣୁ ଏ ଦୁଇ କର୍ମ, କର୍ମ ଯଦି ଗୋଟେ ବିଶେଷ ସ୍ପେଶାଲ ଅବଜେକ୍ଟ ଉପରେ ଆମେ ପଢ଼ିବା, ସେଠି ଦେବ ଗୌଣ କର୍ମ ଏବଂ ମୁଖ୍ୟ କର୍ମ କ'ଣ। ଏଠି ଏତେ ଦେଇନାହିଁ ଡିଟେଲରେ, ତଥାପି ମୁଁ ତୁମକୁ କହିଦେଲି ଗୌଣ କର୍ମ କ'ଣ। ଗୌଣ କର୍ମ ସବୁବେଳେ ଗୋଟେ ବ୍ୟକ୍ତିକୁ ବୁଝାଉ, ସରି ହଁ, ଗୋଟେ ବ୍ୟକ୍ତିକୁ ବୁଝାଉଥିବ, ଏବଂ ମୁଖ୍ୟ କର୍ମ ସବୁବେଳେ ଗୋଟେ ନିର୍ଜୀବ ବସ୍ତୁକୁ ବୁଝାଉଥିବ, ଗୋଟେ ସ୍ପେଶାଲ ଜିନିଷକୁ ବୁଝାଉ, ଯେମିତି କଲମ ଦେଲେ, ବୁଝିପାରୁଛ? ଆଚ୍ଛା, ଏବେ ଯିବା ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ମିଶ୍ର କ୍ରିୟା କ'ଣ? ଆଚ୍ଛା, ମୁଁ ତୁମକୁ ଦେଖିଲି, ମୁଁ ଖାଲି କହିବି ମୁଁ ଦେଖିଲି, ତାହେଲେ କ'ଣ ହବ? ମୁଁ ଦେଖିଲି, ମୁଁ ହେଲି କର୍ତ୍ତା, ଦେଖିଲି ହେଲା କ'ଣ? କ୍ରିୟା। ମୁଁ ଦର୍ଶନ କଲି, ତେଣୁ କରିବା ବି ଗୋଟେ କ୍ରିୟା, ଦର୍ଶନ ମଧ୍ୟ ଗୋଟେ କ୍ରିୟା, ତେଣୁ ଦୁଇଟା କ୍ରିୟା ହେଇଗଲା, ତେଣୁ ଏଗୁଡ଼ିକୁ କହିବା ମିଶ୍ର କ୍ରିୟା। ଦେଖ, ଏକାଧିକ କ୍ରିୟାର ମିଶ୍ରଣରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। କାହାକୁ କୁହାଯାଏ?
ना एकाधिक क्रियार मिश्रण रे गठित क्रिया को मिश्र क्रिया बोली कह जाए। तुम्हें मंदिर दर्शन कल, देख तुम्हें मंदिर आसीगला कर्म दर्शन करिया को मंदिर देख ल कह था ना दर्शन कल दी दीटा ना एटा भी गोटे क्रिया दर्शन भी गोटे क्रिया देखा कम ठीक ना ना तेणु ये सब गोटे गोटे क्रिया। अच्छा दर्शन कर तेणु दर्शन कर दुईटी पदर समाहार दर्शन गोटे आ कर गोटे दीटा क्रिया एबे टिके पढ़ीबा नाम धातु कहा को कहते ओके विशेष्य और विशेषण पदरे इबा एबा आईबा इत्यादि जोग करी जेउ सबु धातु गठित हुए ताकु नाम धातु कहा जाए। कौन ना विशेष्य और विशेषण पदरे मन रखिब विशेष्य ओ विशेषण पदरे इबा एबा आईबा इबा वन एबा टू आईबा इबा एबा आईबा ये तीनोटी शब्द जग हो जो धातु सृष्टि हुए ताको नाम धातु कह जाए। उदाहरण दे बुझा पे भल देख विशेष्य पद विशेष्य पद कौन ना विशेष्य पद हूँ आग विशेष्य पद कौन आग आगर कौन हम एबा लगी तेना आगेबा आखर आखेबा गालर गालेबा गदार गदेबा छोटार छोटेबा इटि सब कौन लगी रे एबा लगी तेणु गोटे विशेष्य पदर जो एबा आईबा इबा इस लगि जाए नाम धातु हो जाए। माँ पाटे को काखेई तेणु काख कर तेणु काखेबा एबा लगला आउ टे देखीद विशेष्यर गोटे विशेषण रूप एवं क्रिया रूप देख तेल गोटे विशेषण तेलिया गोटे सरी तेल गोटे विशेष्य तेलिया गोटे विशेषण तेलवा गोटे क्रिया पाउँश गोटे विशेष्य पाउँशिया पाउँशर गोटे रंग को कहते पाउँशिया रंग तेणु पाउँशेबा है क्रिया गंध गंधिया गंधेबा ये है क्रिया ये है आब्जेक्टिव बा विशेषण ये है विशेष्य नाउन बुझीला पे तेणु तुम्हें विशेष्य विशेषण सर्वनाम अव्यय क्रिया ए सबू विषय तुम पाखे बर्तमान कि ज्ञान अच्छी जो कनसेप्ट को तुम्हें नहीं कि जेकोसी 99% पद निर्णय तुम्हें करपर कारण पद आम जानते पांच प्रकार विशेष्य विशेषण सर्वनाम अव्यय क्रिया तेनालीर जो प्रकार भेद रही नामवाचक विशेष्य गुणवाचक विशेष्य संख्यावाचक विशेष्य जातिवाचक विशेष्य पढ़ाला विधेय विशेषण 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 विशेष्य विशेषण यह सब पढ़ले तापर अनेक किसी आज आम आलोचना कले तेब आजपाई क्लास टी एक रहू नेक्स्ट क्लास यार एम सिक्यू आम आवं जदि आपण मानक किसी भी शिखा को मिली निश्चित वीडियो को लाइक करंतु क्रिएटिव अनंत एजुकेशन चैनल टी को सब्सक्राइब करंतु कारण एपरी एजुकेशनल चैनल ओडिशा रे कहबा गले विरल कंटिन्यूअसली रेगुलर बेसिस रे वीडियो अपलोड करुछंती कारण ई क्वेश्चन गुडी को वर्तमान जो तुम्हारो पोस्ट बाहर छि आरआई अमीन अगुण एसआई ओएसएसटीटी कॉन्ट्रैक्चुअल टीचर हाई स्कूल ये सब बहुत गुरुत्वपूर्ण तेणु वीडियो टी को जिते पार्टी निज सांग सहित सेयार करूँ आम यूट्यूब चैनल को सब्सक्राइब करूँ एवं बेल आइकन को प्रेस करूँ जपरी नोटिफिकेशन शीघ्र पाइबे आपन को यूट्यूब सर्च करने को पड़े नहीं तेणु आजपाई एति की थाउ धन्यवाद।